ଜଷ୍ଟିସ୍ ଫର୍ ପରୀ, ପରୀକୁ ନ୍ୟାୟ ଦିଅ। ଆଉ ପରୀ ପାଇଁ ଆଜି ନୟାଗଡ଼ର ଯଦୁପୁର ଗାଁରେ ରାଜନେତାଙ୍କ ଭିଡ଼। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲା ନୟାଗଡ଼ରେ। ପରୀଙ୍କ ବାପା ମାଆଙ୍କ ସହ ଆଲୋଚନା କରିବା ସହିତ ସ୍ଥିତିର କରିଥିଲେ ଅନୁଧ୍ୟାନ। ସିଧାସଳଖ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କୁ ଟାର୍ଗେଟ କରିଥିଲେ ସମ୍ବିତ। ଆଉ କୁନି ଝିଅକୁ ନ୍ୟାୟ ପାଇଁ ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ। ଅରୁଣ ଇସ୍ତଫା ନ ଦେବା ଯାଏ ତଦନ୍ତ ଠିକ୍ ବାଟରେ ଯିବ ନାହିଁ, କିମ୍ବା ପରୀ ପରିବାରକୁ ନ୍ୟାୟ ମିଳିବ ନାହିଁ ବୋଲି କହିଛନ୍ତି ସମ୍ବିତ ପାତ୍ର। ଏ ପୁରା ଘଟଣାରେ ରାଜ୍ୟ ସରକାରଙ୍କ ନିରବତାକୁ ନେଇ ବର୍ଷିଛି ବିଜେପି। ଏ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆଜି ଆମେ ସବୁ ଦେଖିଛୁ, ତାଙ୍କ ମା ବାପାଙ୍କ ଦୁଃଖ କଷ୍ଟ ଆଜି ଯାହା ଆମେ ଯାହା ଶୁଣିଛୁ, ତାହା ବହୁତ ହିଁ ଆମକୁ ମର୍ମାହତ କରିଛି। ଆମେ ଆଜି ପ୍ରତିଜ୍ଞା ନେଇଛୁ କି ନ୍ୟାୟ ନ ମିଳିଲା ଯାକେ ଆମେ ଲଢ଼ିବୁ। ଆଉ ନ୍ୟାୟର ଦାବି ହେଉଛି ଆମେ ସିବିଆଇ ଇନଭେଷ୍ଟିଗେସନ୍ ଚାହୁଁ, ଆମେ ଚାହୁଁ ଅରୁଣ ସାହୁଙ୍କୁ ଏଠୁ ବରଖାସ୍ତ କରାହଉ, ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାହଉ, ବିଧାନମଣ୍ଡଳରୁ ତାଙ୍କୁ ସସ୍ପେଣ୍ଡ କରାହଉ। କେବଳ ବିଜେପି ନୁହେଁ, ରାଜ୍ୟ କଂଗ୍ରେସର ପ୍ରଭାରୀ ଏ ଚେଲା କୁମାରଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା। ଟିମ୍ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନପତି ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଥିଲେ। ତେବେ ଟିମ୍ରେ ଦେଖିବାକୁ ମିଳିନଥିଲା ବିଧାୟକ ଦଳ ମ୍ୟାନେଜ୍ ହୋଇଥିବା ନେଇ ଅଭିଯୋଗ ଆଣିଥିବା ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ସୁରେଶ କୁମାର ରାଉତରାୟଙ୍କୁ। ପରୀ ହତ୍ୟା ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ସିଧାସଳଖ ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ମାରିକି ପରବର୍ତ୍ତୀ ସମୟରେ ଏଠି ତାର ଦେହଶ୍ୱାସ ଏଠି ପକେଇ ଦେଇଛି, ପୁଣି ଦିନ ଦୁଇ ପରେ। ତେଣୁ ମୋର ବିଶ୍ୱାସ ନିଶ୍ଚୟ ଏ ତଥ୍ୟ ସତ୍ୟ ବାହାରେ। ବିଜୁ ଜନତା ଦଳ ସରକାର ସୁରକ୍ଷା ଦେଉଛି ସମ୍ପୂର୍ଣ୍ଣ ଭାବରେ, ତେଣୁ ତାଙ୍କ ଦଳରେ ଯେତେ ଲୋକ ଅଛନ୍ତି ସମସ୍ତେ ସେଥିରେ ଦାୟୀ ବିଜୁ ଜନତା ଦଳର। ଯେଉଁମାନେ ଏଇ ଯେଉଁ ସୁରକ୍ଷା, ଯେଉଁମାନେ ଅପରାଧୀ ଯେଉଁ ସୁରକ୍ଷା ଏପର୍ଯ୍ୟନ୍ତ ପାଉଛି, ସେମାନେ ହିଁ କେବଳ ଦାୟୀ। ଗୋଟେପଟେ ବିଜେପି ଓ କଂଗ୍ରେସର ଟିମ୍ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ପରୀ ହତ୍ୟା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯଦୁପୁର ଗାଁ ଲୋକେ। ସେପଟେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି ଆଉ ଦୁଇ ସପ୍ତାହ ସମୟ ଦିଅ। ବିରୋଧୀଙ୍କର ଏପରି କାର୍ଯ୍ୟକୁ ସମାଲୋଚନା କରିଛି ବିଜେଡି। ମନ୍ତ୍ରୀ ଥିଲା ଆଗ ଆଜ୍ଞା, ସବୁବେଳେ କିଛି ହେଇପାରିବନି, ଯୋଉ ଯୋଉ ମନ୍ତ୍ରୀ ଯିବ ତା ବାସି ଦିନ ସାଙ୍ଗେ ସାଙ୍ଗେ ବାହାରିବ କେସ୍, କେସ୍ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। କିଏ ମର୍ଡର, ହଁ କିଏ ମର୍ଡର, ହଁ ଯୋଉ ଯାଏଁ ମନ୍ତ୍ରୀ ଥିବ, ମନ୍ତ୍ରୀ ସବୁ ଡରିକି ଆଜ୍ଞା କେହି କିଛି କହୁନାହାନ୍ତି, ଭୟ କରୁଛନ୍ତି ତ ଆଉ ଆକ୍ଚୁଆଲି ବଳି ପଡ଼ିଯିବ ସବୁ ବୋଲି। ଆଉ ଏସ୍ଆଇଟି ହୋଇକି ଆଇ ଥିଙ୍କ 4 କି 5 ଦିନ ହୋଇଛି, ଓନ୍ଲି 5 ଡେଜ୍, ଆପଣ ଟିକେ 2 ସପ୍ତାହ ତ ଦିଅନ୍ତୁ। ମୁଁ ଜାଣିଛି, ମୋ ଉପରେ ବି ମୁଁ ଜାଣିନି କି ଏତେ ଲୋକ ମୋତେ ଗଭର୍ଣ୍ଣମେଣ୍ଟ ମୋତେ DDP ଆଉ ସବୁ ଏତେ ମୋତେ ଦାୟିତ୍ୱ ଦେଇଛନ୍ତି, ଲୋକ ବି କହୁଛନ୍ତି, ମୋ ବି ଚିନ୍ତା ଅଛି ନା। କୁଆଡ଼େ ଥିଲେ ଶ୍ରୀ ସମ୍ବିତ ପାତ୍ର ଯେତେବେଳେ ଇନ୍ଫୋସିଟି କେସ୍ ହେଇଥିଲା? ସେଠି ବି ତ ଗୋଟେ ନାବାଳିକା ଥିଲା, ସେଠି ବି ତାଙ୍କ ମାଆର କୋହଭରା କାନ୍ଦ ସମସ୍ତଙ୍କୁ ଛାତି ଥରେଇ ଦେଉଥିଲା। ସେତେବେଳେ ତ କାହିଁ ଓଡ଼ିଶା ଦେଖିନଥିଲା ଯେ ସମ୍ବିତ ପାତ୍ର ଆସିକରି ତାଙ୍କର ସମବେଦନା ଜଣାଉଥିଲେ? ସେଠି ବି ତ ଆମେ ଦେଖିନଥିଲେ ଯେ ଚେଲା କୁମାର କିମ୍ବା ତାଙ୍କର ଟିମ୍ ସିଏ ଯାଇକରି ସେଇ ଯେଉଁ ମାଆକୁ କିମ୍ବା ସେଇ ଯେଉଁ ନାବାଳିକା ଯାହାକୁ ଗଣଧର୍ଷଣ ହେଇଛି ତା ପାଖରେ ସମବେଦନା ଜଣାଇବା ପାଇଁ ତାଙ୍କର ଟାଇମ୍ ନଥିଲା। ଏ କେସ୍ରେ ଏତେ ସେନ୍ସିଟିଭ୍ ମ୍ୟାଟର, ରାଜ୍ୟ ସରକାର ତତ୍ପର ଯେ ପରୀ କେମିତି ନ୍ୟାୟ ପାଉ ଏବଂ ସେ ଦିଗରେ ଯାହା ଦରକାର ସବୁ କାର୍ଯ୍ୟ ସବୁ ଷ୍ଟେପ୍ସ ନିଆଯାଇଛି। ପରୀକୁ ନ୍ୟାୟ ଦାବିରେ ରାସ୍ତାରେ ବିରୋଧୀ। ସେପଟେ ଘଟଣାରେ ମନ୍ତ୍ରିମଣ୍ଡଳରୁ ବିଦା ହେବେ କି ମନ୍ତ୍ରୀ ଅରୁଣ ସାହୁ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ନୟାଗଡ଼ରୁ ସନ୍ତୋଷ ଜେନା ସୁଶାନ୍ତ ସାହୁଙ୍କ ସହ, ଭୁବନେଶ୍ୱରରୁ ଇମ୍ରାନ ଖାନ ଓ ଦିବ୍ୟ ଜ୍ୟୋତି ମହାନ୍ତି, ଅର୍ଗସ ନ୍ୟୁଜ୍।